ଏସବୁ 1950ରୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକା ଆଉ ସୋଭିୟତ ରୁଷ ପରସ୍ପରଠୁ ଆଗକୁ ବଢ଼ିବା ପାଇଁ ଲାଗି ପଡ଼ିଥାନ୍ତି। ଏଇଠୁ ଆରମ୍ଭ ହୁଏ ଆମେରିକା ଆଉ ସୋଭିୟତ ରୁଷ ଭିତରେ ସ୍ପେସ୍ ରେସ୍। ଏହି ରେସ୍ରେ ସୋଭିୟତ ରୁଷ ଲଗାତାର ଆମେରିକାକୁ ପଛରେ ପକାଇ ଚାଲିଥାଏ। 12 ଏପ୍ରିଲ 1961ରେ ସୋଭିୟତ ରୁଷ ୟୁରି ଗାଗାରିନକୁ ମହାକାଶକୁ ପଠାଇ ଇତିହାସ ରଚିଦେଲା। ଏହାପରେ ସୋଭିୟତ ରୁଷ ଆମେରିକାକୁ ବହୁତ ପଛରେ ଛାଡ଼ିଦେଲା। ଏପଟେ ଆମେରିକା ବହୁତ ସ୍ପେସ୍ ମିଶନ ଫେଲ୍ ହେଉଥାଏ। ସୋଭିୟତ ରୁଷକୁ ସ୍ପେସ୍ ରେସ୍ରେ ହରାଇବାକୁ ହେଲେ ଆମେରିକାକୁ ଦରକାର ଥିଲା କିଛି ଅଲଗା କରିବାର। ଆଉ ଏଇଠି ଆମେରିକା ଲେଖିଲା ମୁନ୍ ମିଶନର ମିଛ କାହାଣୀ। 16 ଜୁଲାଇ 1969ରେ ଆମେରିକା ଆପୋଲୋ 11 ମିଶନ ଲଞ୍ଚ କଲା। ପାଖାପାଖି 4 ଦିନ ପରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଲେ। ଚନ୍ଦ୍ରପୃଷ୍ଠରେ ପାଦ ରଖିବାରେ ଦୁନିଆର ପ୍ରଥମ ମଣିଷ ହେଇଗଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ। ହେଲେ ଯେତେବେଳେ ନାସା ମୁନ୍ ମିଶନର ଭିଡ଼ିଓ ଫୁଟେଜ୍ ଜାରି କଲା, ସେତେବେଳେ କିଛି ଏମିତି କଥା ପଦାକୁ ଆସିଲା କି ମୁନ୍ ଲ୍ୟାଣ୍ଡିଂ ଉପରେ କୋଶ୍ଚିନ୍ ମାର୍କ ଆସିଗଲା। କିଛି କନସ୍ପିରେନ୍ସି ଥିଓରିଷ୍ଟ ଏମିତି ବି କହିଲେ କି ମୁନ୍ ମିଶନ ଭଳି କିଛି ମିଶନ କେବେ ବି ହେଇନି, ଏସବୁ ଭିଡ଼ିଓ କେଉଁ ଷ୍ଟୁଡ଼ିଓରେ ସୁଟ୍ କରାଯାଇଛି। ତାର ପ୍ରମାଣ ହେଉଛି, ଯେତେବେଳେ ନାସା ମୁନ୍ ମିଶନର ଭିଡ଼ିଓ ଜାରି କଲା, ସେଇ ଭିଡ଼ିଓରେ ଆମେରିକାର ପତାକା ଉଡ଼ୁଥିବାର ଦେଖିପାରୁଥିବେ ଆପଣମାନେ। ହେଲେ ଏକଥା ଛୋଟ ପିଲା ବି ଜାଣିଛନ୍ତି, ମୁନ୍ରେ କିଛି ବି ଆଟମୋସ୍ଫିୟର ନାହିଁ, ମାନେ ସେଠି ଟିକେ ବି ପବନ ବହେ ନାହିଁ। ତାହେଲେ ବିନା ପବନରେ ଆମେରିକାର ପତାକା ଉଡ଼ିପାରିଲା କେମିତି? ଏବେ ଏ ଫଟୋକୁ ଧ୍ୟାନର ସହିତ ଦେଖନ୍ତୁ। ଏ ଫଟୋରେ ବଜ୍ ଏଲ୍ଡ୍ରିନଙ୍କର ତାଙ୍କ ହେଲମେଟରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ସାମ୍ନାରେ ଠିଆ ହେଉଥିବାର ଆପଣମାନେ ଦେଖିପାରୁଥିବେ। ହେଲେ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ହାତରେ କିଛି ବି କ୍ୟାମେରା ନାହିଁ। ତାହେଲେ ବଜ୍ ଏଲ୍ଡ୍ରିନଙ୍କର ଏ ଫଟୋ ଉଠାଇଲା କିଏ? ନାସା ଜାରି କରିଥିବା ଭିଡ଼ିଓରେ ଚନ୍ଦ୍ରପୃଷ୍ଠରୁ ଗୋଟିଏ ବି ଷ୍ଟାର ଦେଖାଯାଉନାହାନ୍ତି। ହେଲେ ବ୍ରହ୍ମାଣ୍ଡରେ ଅନେକ ଷ୍ଟାର ଅଛନ୍ତି, ଯିଏକି ପୃଥିବୀଠାରୁ ଚନ୍ଦ୍ରପୃଷ୍ଠରୁ ବେଶୀ ଦେଖାଯିବା କଥା। ତାହେଲେ ଏ କେମିତି ସମ୍ଭବ ହେଲା? ନାସା ଜାରି କରି ଭିଡ଼ିଓରେ ଗୋଟିଏ ବି ଷ୍ଟାର ଦେଖାଯାଉନାହାନ୍ତି କ'ଣ ପାଇଁ? ଯେତେବେଳେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଲେ, ତାଙ୍କ ଜୋତାର ଚିହ୍ନ ବହୁତ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଯଦି ଚନ୍ଦ୍ରପୃଷ୍ଠରେ 80 କେଜିର ଓଜନର ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କର ପାଦ ଚିହ୍ନ ପଡ଼ିପାରିଲା, ତାହେଲେ 15,000 କେଜିର ଇଗଲ୍ ଲ୍ୟାଣ୍ଡର ବା ଲୁନାର ମଡ୍ୟୁଲ୍ ଲ୍ୟାଣ୍ଡ କରିଲା ବେଳେ ତ ଗୋଟେ ବିଶାଳ ଗର୍ତ୍ତ ସୃଷ୍ଟି ହେବା କଥା। ହେଲେ ନାସା ଦ୍ୱାରା ଜାରି କରାଯାଇଥିବା ଫଟୋ କି ଭିଡ଼ିଓରେ ଏଇ କଥା ବେଶୀ ଜୋର ଧରିଲା କି ଇଗଲ୍ ଲ୍ୟାଣ୍ଡରର ତଳଭୂମିରେ କିଛି ବି ଗର୍ତ୍ତ ସୃଷ୍ଟି ହେଲାନି କ'ଣ ପାଇଁ? ଯେତେବେଳେ ନାସା ମୁନ୍ ଲ୍ୟାଣ୍ଡିଂର ଫଟୋ ଜାରି କଲା, ସେଥିରେ ଗୋଟେ ଫଟୋ ଏମିତି ବି ଥିଲା, ଯେଉଁଥିରେ ଗୋଟେ ପଥର ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଥିରେ ଖାସ୍ କଥା ଏଇଆ ଥିଲା କି ଏଇ ପଥର ଉପରେ ସି ଲେଖା ଥିଲା। ଏଠି ପ୍ରଶ୍ନ ଉଠୁଛି କି ମୁନ୍ରେ ଏତେ ଇଂଲିଶ ପଢ଼ିଲା ବେଳା କିଏ ବା ଅଛି? ଆକ୍ଚୁଆଲି ଏମିତି ଲେଟର ଷ୍ଟୁଡ଼ିଓରେ ସୁଟିଂ ବେଳେ ସବୁ ଜିନିଷ ଉପରେ ଲେଖା ଯାଇଥାଏ, ଯାହାଫଳରେ କି ତାକୁ ସହଜରେ ଜାଣିହେବ। ଏଇ ଫଟୋକୁ ଟିକେ ଧ୍ୟାନରେ ଦେଖନ୍ତୁ। ଏଇ ଫଟୋରେ ସବୁ ଅବଜେକ୍ଟର ଛାଇ ଅଲଗା ଅଲଗା ଡିରେକ୍ସନରେ ଦେଖାଯାଉଛି। ହେଲେ ମୁନ୍ରେ ତ ଲାଇଟ୍ର ସୋର୍ସ କହିଲେ ଗୋଟେ ମାତ୍ର ହେଉଛି ସୂର୍ଯ୍ୟ। ତାହେଲେ ସବୁ ଜିନିଷର ଅଲଗା ଅଲଗା ଡିରେକ୍ସନରେ ସ୍ୟାଡୋ ଦେଖାଯାଉଛି କ'ଣ ପାଇଁ? ଏସବୁ ପରେ କନସ୍ପିରେନ୍ସି ଥିଓରିଷ୍ଟ ମାନେ ଏହା କହିବାକୁ ଲାଗିଲେ କି ମୁନ୍ ମିଶନ ଫେକ୍ ଥିଲା। ଆମେ ୟା ଉପରେ ଆଉ ଗୋଟେ ଭିଡ଼ିଓ କରିବୁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ମୁନ୍ ମିଶନ ଫେକ୍ ଥିଲା? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।